ନୂଆ ଖବର ଆସିଛି ଯଦି ଆପଣ ଜଣେ ମହିଳା ତେବେ ଆପଣଙ୍କ ପାଇଁ ଖୁସି ଖବର ସେମାନଙ୍କୁ ମିଳିବ ଅଧିକ ଟଙ୍କା ପେନ୍ସନ୍ ଦେଶର ଅଧୀନ ଅର୍ଥନୈତିକ ଦୁର୍ବଳ ଲୋକଙ୍କୁ ସରକାର ପେନ୍ସନ୍ ଦିଅନ୍ତି ଏହି କ୍ରମରେ ସରକାର ବିଧବା ଭତ୍ତା ନାଁରେ ଏକ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି ଏହି ଯୋଜନା ଅଧୀନରେ ସରକାର ବିଧବା ମହିଳାମାନଙ୍କ ପାଇଁ ଏକ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ବୃଦ୍ଧ ଭିକ୍ଷମ ଏବଂ ବିଧା ବିଧବାଙ୍କ ପାଇଁ ଉତ୍ତରପ୍ରଦେଶର ସରକାର ପେନ୍ସନ୍ ରାଶି ଦୁଇଗୁଣା କରିଛନ୍ତି ବର୍ତ୍ତମାନ ପେନ୍ସନର ପରିମାଣ ଆକାଉଣ୍ଟକୁ ପାଞ୍ଚଶହରୁ ହଜାର ଟଙ୍କା ହେବ ସରକାର ଏହି ନିଷ୍ପତ୍ତିକୁ ନେଇ ସବୁଆଡ଼େ ଆଲୋଚନା ହେଉଛି ବିଧବା ପେନ୍ସନ୍ ଯୋଜନା ସରକାରଙ୍କ ଦ୍ୱାରା ତିନି କୋଟିରୁ ଅଧିକ ପେନ୍ସନ୍ ଭୋଗୀ ଉପକୃତ ହେବେ ଯେଉଁଥିରେ ଟୁ ପଏଣ୍ଟ ଫାଇଭ୍ କୋଟି ଶ୍ରମିକ ଏବଂ ଷାଠିଏ ଲକ୍ଷ ଲୋକଙ୍କ ପଞ୍ଜୀକୃତ ଶ୍ରମିକ ଅଛନ୍ତି ବର୍ତ୍ତମାନ ପେନ୍ସନ୍ ରାଶି ପଚିଶ ଟଙ୍କା ବଦଳରେ ତିନି ହଜାର ଟଙ୍କା ହେବ ବିଧ ମହିଳାମାନେ ଏଥିରୁ ସର୍ବାଧିକ ଲାଭ ପାଇବେ ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଉଷ୍ଠରୋଗୀଙ୍କୁ ଉପକୃତ କରିବାକୁ ୟୁପରେ ପିଏମ୍ ଘୋଷଣା କରିଛନ୍ତି ଆୟୁଷ୍ମାନ ଭାରତ ପରିମାଣ ଖର୍ଚ୍ଚ କରିବା ପରେ ନିମ୍ନ ମହିଳାମାନଙ୍କୁ ଅତିରିକ୍ତ ପାଞ୍ଚଲକ୍ଷ ଟଙ୍କା ପ୍ରଦାନ କରିବ ରାଜ୍ୟର ଏଗାର ଲକ୍ଷ ବିକ୍ଷୋଭ ପେନ୍ସନ୍ ଦିଆଯାଇ ଯାଇଛି ବୋଲି ବିକ୍ଷୋଭ ବିଭାଗରୁ ଯୁଗ ନିର୍ଦ୍ଦେଶକ ଏସ୍ କେ ବର୍ମା ସୂଚନା ଦେଇଛନ୍ତି ସେହିଭଳି କୃଷ୍ଣ ରୋଗୀଙ୍କୁ ବିଧବା ପେନ୍ସନ୍ তীত আপনার দারিদ্র সীমার ক্ষেত্রে আসবা উচিত যে এর আবেদন করছেন সে আর্থিক দৃষ্টি রুর্্বলতা হওয়া উচিত সরকারি কর্মচারী মানে এই যোজনাপ্রাই যোগ্যতা নহ পেনশন যোজনা আবশ্যক ডকুমেন্টস আধার কার্ড থাকার ভোটর কার্ড থাকার বয়স প্রমাণপত্র বিপিএল সার্টিফিকেট স্বামীক মৃত্যু প্রমাণপত্র ଅକ୍ଷତ ମତ ପ୍ରମାଣପତ୍ର ବ୍ୟାଙ୍କ ଖାତା ବିବରଣୀ ପାସ୍ପୋର୍ଟ ଆକାର ଫଟୋ ମୋବାଇଲ ନମ୍ବର ପେନ୍ସନ୍ ଯୋଜନାରେ ଆବେଦନ କରିବାକୁ ପ୍ରଥମ ଅଫିସିଆଲ୍ ୱେବ୍ସାଇଟ୍ ପ୍ରଦର୍ଶନ କରନ୍ତୁ ଏହାପରେ ମୂଳ ପୃଷ୍ଠା ଖୋଲିବା ପେନ୍ସନ୍ ବିକଳ୍ପ ବାଛନ୍ତୁ ବିକଳ୍ପ ଚୟନ କରିବା ପରେ ଏକ ନୂତନ ପୃଷ୍ଠା ଖୋଲିବ ଏଠାରେ ଦିଆଯାଇଥିବା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ବର୍ତ୍ତମାନ ଏକ ଆବେଦନ ଫର୍ମ ଆପଣଙ୍କ ସାମ୍ନାରେ ଖୋଲିବ ଏହାପରେ ଖୋଜାଯାଇଥିବା ସୂଚନା ସହିତ ସମସ୍ତ ଡକ୍ୟୁମେଣ୍ଟସ୍ ଯୋଡ଼ନ୍ତୁ ଡକ୍ୟୁମେଣ୍ଟସ୍ ଯୋଡ଼ିବା ପରେ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ରହିଲି ଜୟ ଜଗନ୍ନାଥ ବାଏ ବାଏ ପୁଣି ଦେଖାହେବ ନେକ୍ସଟ୍ न्यू अपडेट न्यूज नहीं किसी जो भाई मैंने मो चेल नुआ आने मो चेल को लाइक सेयार कमेंट और सब्सक्राइब कर नू नू न्यूज़ अपडेट देपारि रही जय जगन्नाथ